हाय ସାଙ୍ଗମାନେ ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ବୁଲିବାକୁ ଯିବା ବିଶ୍ୱ ପ୍ରସିଦ୍ଧ କଟକ ବାଲିଯାତ୍ରାକୁ। ସେଠାରେ ମୁଁ କ'ଣ କିଣୁଛି କ'ଣ ଖାଉଛି ଚାଲନ୍ତୁ ଦେଖିବା ପଡ଼ିଆରେ। ଚାଲନ୍ତୁ। ଦେଖୁଛନ୍ତି ତ କେତେ ଗହଳି, ପୁରା ଟ୍ରାଫିକ୍ ଜାମ୍ କେବଳ ବାଲିଯାତ୍ରା ଦେଖିବା ପାଇଁ। ବର୍ତ୍ତମାନ ଆମେ ପାର୍କିଂ ପ୍ଲେସ୍ରେ ପହଞ୍ଚିଗଲୁ। ଏଠି ଦେଖନ୍ତୁ ଓମ୍ ବାବା କେତେ ଖୁସି ପଡ଼ିଆ ଭିତରକୁ ଯିବୁ। ଏଠି ଆମେ ଚାଲିଲୁ ପଡ଼ିଆ ଭିତରକୁ। ପଡ଼ିଆ ଭିତରକୁ ଏଣ୍ଟ୍ରି କଲା ପରେ ପ୍ରଥମେ ଆମେ ଗଲୁ ଜିଲ୍ଲା ସ୍ତରୀୟ କୃଷି ଯନ୍ତ୍ରପାତି ଦେଖିବାକୁ, କିନ୍ତୁ ତା'ର ଷ୍ଟଲ୍ ଥିଲା ପୁରା ଖାଲି, କାହିଁକି ନା ସେଇଟା ଥିଲା ଲାଷ୍ଟ ଡେ, ଯେଉଁଥିପାଇଁ କି ବହୁତ ଷ୍ଟଲ୍ ଖାଲି ହେଇସାରିଥିଲା। ଚାଲନ୍ତୁ ଦେଖିବା ଆଗକୁ ପୁଣି କ'ଣ ଅଛି। ଏହାପରେ ଆମେ ଗଲୁ ପ୍ରାଣୀମାନଙ୍କର ପାଳନ ଆଉ ଚିକିତ୍ସା ବିଷୟରେ କିଛି ଜାଣିବା ପାଇଁ। ତ ତା ଭିତରେ ବହୁତ କିଛି ଶିକ୍ଷଣୀୟ ଜିନିଷ ଥିଲା, ଯେମିତିକି ପଶୁପକ୍ଷୀମାନଙ୍କର କିପରି ଯତ୍ନ ନେଇପାରିବେ, ତାଙ୍କର ସ୍ୱାସ୍ଥ୍ୟ କିପରି ସୁସ୍ଥ ରହିବ, ଏଇସବୁ ଜିନିଷ। ଆଉ ଏଇ ବି ଦେଖନ୍ତୁ ବହୁତ ସୁନ୍ଦର ସୁନ୍ଦର ଜିନିଷ ଡେକୋରେସନ୍ ଟାଇପ୍ର ହେଇଥିଲା। ୟା ଭିତରେ ମାଛ ମଧ୍ୟ ଛଡ଼ା ହେଇଥିଲା, ଯେଉଁଟାକି ମାନେ ପୂର୍ବରୁ ଯେମିତି ମାଛ ଚାଷ କରାଯାଏ ସେଇ ଟାଇପ୍ର। ଏଠି ବିଭିନ୍ନ ପ୍ରକାର ଗଛ ଲାଗିଥିଲା, ସବୁ ଦର୍ଶାଇ ବି ଦିଆଯାଇଥିଲା ଯେ କେଉଁ ଗଛ କ'ଣ, ଘାସ ଗଛ, ବରଗୁଡ଼ି, ମକା ଗଛ, ସବୁ ଗଛ ଗୋଟେ ଟାଇପ୍ର ନା ଦେଖିବା ପାଇଁ ଛୋଟବେଳୁ, ତେଣୁ ତାକୁ ପୁରା ଦର୍ଶା ହେଇଥିଲା। ଏଠି ବିଭିନ୍ନ ପ୍ରଜାତିର ଗାଈ ଗୋରୁ ଏବଂ କୁକୁଡ଼ା, ଛୋଟ ଛୋଟ ଭେରାଇଟିସ୍ କୁକୁଡ଼ା ଟାଇପ୍ର ସବୁ ପକ୍ଷୀ ସେସବୁ ବି ପାଳନ କରାଥିଲା। ଆଉ ଏଠି ଦେଖନ୍ତୁ ଦୋଳି, ଇଏ ତ ପୁରା ମାନେ ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ହେଉଛି ଦୋଳି। ଦୋଳି ନଥିଲେ ଯାତ୍ରା ଭଳି ହିଁ ଲାଗେନି। କିନ୍ତୁ ମୋତେ ତ ଦୋଳିରେ ବସିବାକୁ ବହୁତ ଡର ଲାଗେ, କିନ୍ତୁ ଦେଖେ ଆଉ ଏନ୍ଜୟ କରେ। ବାଲିଯାତ୍ରା ଭିତରେ ଥିବା ଗୋଟେ ଭଲ ପ୍ଲେସ୍ ଯେଉଁଟାକି କୁହନ୍ତି ସେଲ୍ଫି ପଏଣ୍ଟ, ସେ ପୁରା ମାନେ ଲାଇଟ୍ରେ ଏତେ ସୁନ୍ଦର ଭାବରେ ଡେକୋରେସନ୍ କରାଯାଇଥିଲା। ବହୁତ ଲୋକ ୟା ଭିତରେ ହିଁ ଥିଲେ। ଆଉ ୟାକୁ ପୁରୁଣା କାଳର ଯେଉଁ ସବୁ ଫିଲ୍ମ ମୁଭି, ଓଡ଼ିଆ ଫିଲ୍ମସ୍, ତା'ର ଗ୍ୟାଲେରୀ ତିଆରି ହେଇଥିଲା। ଆଉ କଟକର ସବୁ ବଡ଼ ବଡ଼ ଯେଉଁ ଷ୍ଟାର୍ ମାନେ ଏବେ ଆଉ ନାହାନ୍ତି, ସେମାନଙ୍କର ମଧ୍ୟ ବହୁତ ବଡ଼ ବଡ଼ ଫଟୋ ଲାଗିଥିଲା। ଇଏ ହେଉଛି କେବଳ ଓଲ୍ଡ ଫିଲ୍ମର ଗ୍ୟାଲେରୀ। ଏଇଟା କ'ଣ ଜାଣିଛନ୍ତି, ଡାଇନୋସର ରିଅଲ୍ ଲାଗୁଛି ନା, କରିବାର କଥା ନାହିଁ, କି ରିଅଲ୍ ହିଁ ନୁହେଁ, କି ଡୁପ୍ଲିକେଟ୍ ଡାଇନୋସର, କିନ୍ତୁ ଦେଖିବାକୁ ତ ପୁରା ଅରିଜିନାଲ୍ ଆଉ ରିଅଲ୍ ଭଳିଆ ହିଁ ଲାଗୁଥିଲା, ବୁଝୁନାହାନ୍ତି। ଏହାପରେ ଆମେ ଆହୁରି ଅନେକ ବହୁତ ଜିନିଷ ଦେଖିଲୁ, ଯେମିତିକି ଅନେକ ଭୁଜ ଆଉ ଅନେକ ଶିର